ସୁଭଦ୍ରା ଯୋଜନାରେ ସରକାର ମାର୍ଗଦର୍ଶନ ଜାରି କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କରିବା ପରେ ସୋମବାର ମହିଳା ବିକାଶ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ଯୋଜନା ସମ୍ପର୍କରେ ମାର୍ଗଦର୍ଶନ ଜାରି କରାଯାଇଛି। ମାର୍ଗଦର୍ଶିକାରେ ସୁଭଦ୍ରା ଯୋଜନାରେ କିପରି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହି ଯୋଜନାରେ 21 ବର୍ଷରୁ ଅଧିକ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳା ଆବେଦନ କରିପାରିବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଏହି ଯୋଜନାରେ ସରକାର ଯୋଗ୍ୟ ମହିଳା ହିତାଧିକାରୀଙ୍କୁ 2ଟି ପର୍ଯ୍ୟାୟରେ ବର୍ଷକୁ 10,000 ଟଙ୍କା ଡିବିଟି ପ୍ରଦାନ କରିବେ। ଡାଇରେକ୍ଟ ବେନିଫିସିଆଲ ଟ୍ରାନ୍ସଫର। ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼ ମିଳିବ। ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପ୍ରଦାନ କରିବେ। ସୁଭଦ୍ରା ଯୋଜନାରେ ସହାୟତା ପାଇବା ପାଇଁ ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରିଆ ତଥା ଆୟକର ପ୍ରଦାନକାରୀ କରୁଥିବା ମହିଳା ତଥା ମାସକୁ 15,000 ଟଙ୍କା, ବାର୍ଷିକ 18,000 ଟଙ୍କାରୁ ଅଧିକ ପାଉଥିବା ମହିଳାମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ। କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ? ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଆବେଦନ ପାଇଁ ବୟସ ଅନ୍ୟୁନ 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ 60 ବର୍ଷରୁ ଅଧିକ ହୋଇନଥିବ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖ ହିତାଧିକାରୀଙ୍କ ପାଇଁ ଚୂଡ଼ାନ୍ତ କରାଯାଇଛି। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଆବେଦନକାରୀମାନେ ୱାର୍ଡ଼ ସଭ୍ୟ ଓ କାଉନ୍ସିଲର ବ୍ୟତୀତ ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇ ନଥିବେ। ମାସିକ 1500 କିମ୍ବା 18,000ରୁ ଅଧିକ ସହାୟତା ପାଉ ନଥିବେ। ମହିଳାଙ୍କ ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇ ନଥିବ। 5 ଏକର ଜଳସେଚିତ କିମ୍ବା 10 ଏକର ଅଣଜଳସେଚିତ ଜମି ଥିବା ହିତାଧିକାରୀ ବାଦ୍ ପଡ଼ିବେ। ସର୍ବାଧିକ ଡିଜିଟାଲ କାରବାର କରୁଥିବା ହିତାଧିକାରୀମାନଙ୍କୁ ଏହି ଯୋଜନାର ପ୍ରୋତ୍ସାହନ ମିଳିବ। 4 ଚକିଆ ଯାନର ମାଲିକଙ୍କୁ ଏହି ଯୋଜନାର ସହାୟତା ମିଳିବ ନାହିଁ। ପେନ୍ସନ, ଛାତ୍ରବୃତ୍ତି ଥିଲେ ଏହି ଯୋଜନାରୁ ବାଦ୍ ପଡ଼ିବେ। ମହିଳା ନିଜେ କିମ୍ବା ପରିବାର ସଦସ୍ୟ MLA, MP ହୋଇନଥିବା ଦରକାର। ଉଭୟ ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରାଯାଇପାରିବ। ଅଙ୍ଗନବାଡ଼ି, ବ୍ଲକ, ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଓ ଆଧାର କାର୍ଡ଼ରେ କୌଣସି ଅସଙ୍ଗତି ଥିଲେ ଆଧାର କାର୍ଡ଼ରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ।